ସବୁ ଇଆଡ଼େ ପଳେଇ ଆସିଲ ଯେ ଦେଖିଲୁ ତମେ ଏଠି ବଗିଚା କାମ କରୁଛ ସେଥିପାଇଁ ପଶି ଆସିଲୁ ଆଉ ଦିଦି ଆସିଲେ ନା ଆମେ ଏ ବଗିଚା ବିଷୟରେ ଟିକେ ଏଠି କଥାବାର୍ତ୍ତା ହେଉଥିଲୁ ଆଉ ତମର ତ ନାନୀ ଭଲ ଓଲି ହେଇଛି ତମର ଖୁଡ଼ି କେମିତି ହେଇଛି ଦିଦି ଭଲ ହେଇଛି ଆମର ବଗିଚା ବର୍ଷ ଯେ ହେଲେ ବାଇଗଣରା କେମିତି ହଳଦିଆ ପତ୍ରରା ହେଇଯାଉଛି ରୋଗ ଧରୁଛି ଆଉ ରେଶମ ବି ଆମର ଭଲ ହେଇଛି ଯେ ହେଲେ ଗଛରା ପୁଡ଼ି ପୁଡ଼ି ଯାଉଛି ଆଉ ଯେଉଁ ବଗିଚା ସବୁ କରୁଛ ଖତ ସାର କ'ଣ ପକାଉଛ କି ମୁଁ ଗୋଟେ ଜୈବିକ ଖାଦ୍ୟ ସାର ବତାଇଦେବି କରିବ କି ହଁ ହଁ ଦିଦି କହିଦିଅ ତା ନା ଅମୃତ ପାଣି ତାକୁ ବନେଇବା ପାଇଁ ଗୋବର 1 କେଜି ଗୋମୂତ୍ର 1 ଲିଟର ଗୁଡ଼ 250 ଗ୍ରାମ ଦହି 50 ଗ୍ରାମ ହଳଦୀ ଗୁଣ୍ଡ 1 ଚାମଚ କ୍ଷୀର 1 ଚାମଚ ମାଠିଆ ଗୋଟାଏ ପଲିଥିନ ଆଉ ସୁତୁଲି ଦରକାର ସବୁ ଘରେ ଅଛି ହଉ ତାହେଲେ ଆସନ୍ତୁ ଆମ ଘରେ କରିବା ଶିଖିଦେବ ସବୁ ତ ଜିନିଷ ଆଣିଲ ଏ ଟେଳା ଗୁଡ଼ା ଟିକେ ଗୁଣ୍ଡ କରିଦେବା ବର୍ତ୍ତମାନ ତ ଗୁଡ଼ ଗୁଣ୍ଡ ହେଇଗଲା ବର୍ତ୍ତମାନ ଆମେ ଗୋବର 1 କେଜି ହାଣ୍ଡିରେ ଦେବା ତାପରେ 1 ଲିଟର ଗୋମୂତ୍ର ଦିଆଯିବ ଏଥିରେ ମଗେ ପାଣି ମିଶାଇ ଦେଇ ଗୋଳେଇ ଦେବା ତ ଘୋଳ ହେଇଗଲା ଆମେ ଗୁଡ଼କୁ ଯେଉଁ ଛେଚିଥିଲେ ସେ ଗୁଣ୍ଡ ଗୁଡ଼କୁ ଆମେ 250 ଗ୍ରାମ ଗୁଡ଼ ଏଥିରେ ମିଶାଇବା ତାପରେ ଦହି 50 ଗ୍ରାମ ମିଶାଇବା ଏବେ ତ ଭଲ ଭାବରେ ଗୁଳା ହେଇସାରିଲାଣି ସେତିକିରେ ବନ୍ଦ କର ହାଣ୍ଡିର ମୁହଁକୁ ଆମେ ପଲିଥିନରେ ବାନ୍ଧିଦେବା ୟାକୁ ଛାଇରେ ନେଇ 24 ଘଣ୍ଟା ରଖିଦେବା ଆମେ ଆଉ ୟୁରିଆ ସାର କିଣିକି ପକାଇବା ନାହିଁ ଆମେ ଏଇ ଅମୃତ ଜଳ କରି ବାଇଗଣ ଗଛ ପତ୍ର ହଳଦିଆ ହେଇଯାଉଛି ଆମକୁ ଆମେ ଏଇ ଅମୃତ ଜଳ ପକାଇଲେ ଆମର ଗଛ ସବୁଜ ହେଉଛି ସବୁ ଫସଲରେ ଆମେ ବ୍ୟବହାର କରିପାରିବା ୟାକୁ 24 ଘଣ୍ଟା ରଖିଦେଲା ପରେ କପଡ଼ାରେ ୟାକୁ ଛାଙ୍କିଦେବା ପରେ ବୋତଲରେ ରଖିଦେବା ବୋତଲରେ 1 ଚାମଚ ହଳଦୀ ଗୁଣ୍ଡା 1 ଚାମଚ କ୍ଷୀର ଦେଇକି ଠିପି ବନ୍ଦ କରିଦେବା 4 ମାସରୁ 6 ମାସ ପର୍ଯ୍ୟନ୍ତ ବ୍ୟବହାର କରିପାରିବା 1 ଲିଟର ଅମୃତ ଜଳ 10 ଲିଟର ପାଣି ମିଶାଇକି ତାକୁ ସିଞ୍ଚନ କରିବା ଫୁଲ ଉଡ଼େଇବା ପୂର୍ବରୁ 3 ଥର ପକାଇବା 10-10 ଦିନ ଛାଡ଼ିକି ପକାଇବା ଅମୃତ ଜଳ ଏ ଫସଲରେ ଯେଉଁ ପକାଇବା ଯାହା ବଳିବ ପୁଣି ସେଇ ହାଣ୍ଡିରେ ଦେବା ଆଗରୁ ଯେଉଁମିତି ତିଆରି କରିଥିଲେ ସେଇମିତି କରି ପ୍ରସ୍ତୁତ କରିପାରିବା ଦିଦି ବଢିଆ ଜିନିଷ ଆମକୁ ଶିଖେଇଦେଲ ଆମେ ଏଇଭଳିଆ ତାହେଲେ କମ୍ ଖର୍ଚ୍ଚରେ ତିଆରି କରିକି ପ୍ରସ୍ତୁତ କରିପାରିବୁ ଆଉ ହଉ ଏମିତି ତମେ ସବୁ କରିବ ମୁଁ ଆସୁଛି।